ଗୋଟା କାହିଁ କୁହନି ଏତେ ମିଛ କହୁଛ? ମିଛ କହିଲେ କେତେ ମହାପାପ ଜାଣିଛ ନା? ତାପରେ ସ୍ତ୍ରୀ କି ମିଛ କହିଲେ ମାନେ ନଖି ଛାଡିଯିବେ। କଣ କରିଲେ ମିଛ? ତୁମେ ସେଦିନ ଯାତ୍ରାରୁ ଆସି ମତେ କଣ କହିଲ? ଯାତ୍ରା ଭଲ ଲାଗିଲାନି, ମୁଁ ଅଧାରୁ ପଳେଇ ଆସିଲି। ମୁଁ ଜାଣିନି କି ତୁମେ ଏଠି କି କାଣ୍ଡ କରିକି ଆସିଛ। କଣ ମୋ କହିଲେ? ମନକୁ ପୁରା ପାପ ଛୁଉଁଥିଲା। ମୁଁ କହିଲି ଏ ଲୋକଟା 1000 ଟଙ୍କା ଟିକଟ କରିକି ଯାତ୍ରା ନ ଦେଖିକି କାହିଁ ପଳେଇ ଆସିଲା। ଲୋ, କଣ ହେଇଛି? ଗୀତା ଭାଉଜ ପରା କହୁଲା, ଟିଭିରେ ବାହାରିଛି, ବାଙ୍ଗାଲୋରରେ ଯାତ୍ରା ହଉଲା, ଏଠି 4 5 ଟଙ୍କା ମଦ ପିଇକି ମାରପିଟ ଗଣ୍ଡଗୋଳ କରୁଛନ୍ତି। ତୁ କଣ ଭାବିଲୁ? ମୁଁ କହିଲି ତୁମକୁ ସୁନ୍ଦରୀ ଝିଅ ଯାତ୍ରାରେ ଦେଖିଲେ ତୁମ ଦେହ ତ କୁରୁଳିବ। 4 5 ଜଣ ସାଙ୍ଗ ସାଙ୍ଗରେ ମଦ ପିଇକି ମାରପିଟ ଗଣ୍ଡଗୋଳ ଆରମ୍ଭ କରିଦେଇଛ। ସେ ଗୀତା ଭାଉଜ ଦେଖିଲା ନା ମତେ ଟିଭିର? ତାର ତ ଛୋଟିଆ ଟିଭିରେ, ତୁମେ ଏତେ ବଡ ମଣିଷଟେ କେମିତି ଦେଖାହବ ତା ଟିଭିରେ? ହଁ ଶୁଣାଲୋ, କେମିତି ବୁଝେଇମି? ଧନ୍ୟ ତୋ ମାଇକିନା, କେମିତି ତତେ ବୁଝେଇମି ଲୋ? ଆଉ କଣ ହେଲା ମତେ କୁହନି। ଯାତ୍ରା ଚାଲିଥିଲା ନା, ଯାତ୍ରା ଚାଲିତେ ଚାଲିତେ ବନ୍ଧୁକର ଫୁଟେଇଥାନ୍ତା କିଏ? ଭିଲିଆନ କାହାକୁ ମାରିଥାନ୍ତା? ହିରୋକୁ ମାରିଥାନ୍ତା। ଯେତେବେଳେ ଫୁଟେଇ ଦେଇଛି ଗୁଳି, ହିରୋ କିସ କଲା ନା ଏପଟକୁ ପଳେଇ ଆସିଲା। ଯେମିତି ପଳେଇଲା, ମୋ ସାଙ୍ଗମାନେ ଆଗରେ ସବୁ ସାଇଡରେ ବସିଥିଲେ, ଆଗ ସିଟର, ତାଙ୍କ ଦେହରେ ଆସିକି ଗୁଳିଟା ବାଜିଗଲା। ବୁଝିପାରିଲ ନା ତୋର? ଓହୋ, ମଦୁଆ ଲୋକ, ଗୁଳି ବାଜିଗଲା ପରେ ସେଠୁ ରକ୍ତ ବାହାରିଥିବ। ବାସ୍। ତାପରେ ତୁମର ଆରମ୍ଭ ହେଇଯାଇଥିବ ମାରପିଟ ଗଣ୍ଡଗୋଳ। ଆଉ ଠିକ ବୁଝିଛୁ। ଆଉ ସେ ଲୋକଟା ବଞ୍ଚିଛି ନା ଲୋ? ସେଟା ପଚାରିବୁ, ଗୀତା ଭାଉଜକୁ ପଚାରିବୁ ତ, ସେ ଟିଭିରେ ଆସିବ କି ନାହିଁ ପଚାରିବୁ ଗୀତା ଭାଉଜ। ସବୁବେଳେ ଦେଖିନେ କହିଦବ, ବୁଝିଲୁ ନା?